ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରୁ ଜିଲ୍ଲାସ୍ତରୀୟ କୋଭିଡ-19 ସଚେତନତା ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶା ଶାଖାର ମିଳିତ ସହଯୋଗରେ ଜିଲ୍ଲାର 8ଟି ବ୍ଲକରେ 7 ଦିନ ବ୍ୟାପୀ ଏହି ରଥ ପରିକ୍ରମା କରିବ। କରୋନା ମହାମାରୀରୁ ରକ୍ଷା ପାଇବା ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ସଚେତନତା ରଥରେ 10ଟି ଲୋକକଳା ଦଳ ସାମିଲ ହୋଇଛନ୍ତି। ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ଏହା କର୍ମସଂସ୍ଥାନ ଯୋଗାଇବାରେ ସହାୟକ ହେବ। ଜଗତସିଂହପୁର, ନାଉଗାଁ ହାଟ, ଗରାମ ପଞ୍ଚାୟତ, ଏରସମା, ଜଗନ୍ନାଥପୁର, କୁଜଙ୍ଗ, ରଘୁନାଥପୁର ବଜାର, ବିରିଡ଼ି ହାଟ, ଜଗତସିଂହପୁର ହାଟ ଓ ମା ସାରଳଙ୍କ ପୀଠରେ ଲୋକକଳା ଦଳଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶୀତ ଋତୁକୁ ଦୃଷ୍ଟିରେ ରଖି ଏହି ସଚେତନ କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ରହିଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଦିବସରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଶ୍ରୀ ଅଭିମନ୍ୟୁ ନାୟକ, ପୌର ପରିଷଦ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ଜନସାଧାରଣ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।